ବନ୍ଧୁଗଣ ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ତରଫରୁ 4899 ଗୋଟି ଭେକେନ୍ସିକୁ ରିଲିଜ୍ କରି ଦିଆଯାଇଛି। ତ ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣେଇବି, ଠିକ୍ ଅଛି। ଯଦି ଆପଣମାନେ ମିନିମମ୍ 10th ପାସ୍ କରିଛନ୍ତି ଆଉ ଆପଣଙ୍କର ମାର୍କସ୍ ଭଲ ରହିଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ଆପଣମାନେ ପୋଷ୍ଟ ଅଫିସ୍ରେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ତ କେମିତି କରିବେ, କ'ଣ କରିବେ, ଏ ସମ୍ପର୍କରେ ଫୁଲ୍ ଡିଟେଲ୍ ଜଣେଇବେ। ଆଉ ବିଲକୁଲ ଫ୍ରିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, ଆଉ ମ୍ୟାକ୍ସିମମ୍ରେ ମ୍ୟାକ୍ସିମମ୍ ଲାଇକ୍ ଓ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବା ନା, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଏହାକୁ କେମିତି ଆପ୍ଲାଏ କରିବେ, ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣେଇବି। ତ ଏଇଟା ଦେଖନ୍ତୁ, ଓଡ଼ିଶାରେ କେତେଟି ବାହାରିଛି, ଏଇଟା ତ ଇଣ୍ଡିଆରେ 4899। ତ ଯଦି ଆମେ ଦେଖିବା ଓଡ଼ିଶାରେ, ଓଡ଼ିଶାରେ କେତେଟି ବାହାରିଛି, 1382 ବାହାରିଛି, 1382 ଏଇଟା ଓଡ଼ିଶାରେ। ତ ଏ ସମ୍ପର୍କରେ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବେ ନା, ଗୁଗୁଲ୍ କ୍ରୋମ୍ ବ୍ରାଉଜର୍କୁ ଯିବେ, ୱେବସାଇଟ୍କୁ ଆସିଯିବେ। ଆପଣମାନେ ସର୍ଚ୍ଚ କରିବେ ଇଣ୍ଡିଆ ପୋଷ୍ଟ GDS ଅନଲାଇନ୍ .gov.in ସର୍ଚ୍ଚ କରିବେ। ଏଇ ୱେବସାଇଟ୍କୁ ଆସିଗଲା ପରେ କ'ଣ କରିବେ ନା, ଏଠି ଦେଖିପାରୁଥିବେ ଟିକେ ସାଇଟ୍ରେ ଅଛି, ଟିକେ ଏଇ ପେଜ୍ଟି ଓପନ୍ ହେଇଯିବ ହେଲା। ଆପଣମାନେ ସର୍ଚ୍ଚ କରିବେ ଇଣ୍ଡିଆ ପୋଷ୍ଟ GDS ଅନଲାଇନ୍ .gov.in, ତ ଏଇ ପେଜ୍ଟି ଓପନ୍ ହେଇଯିବ। ତ ଆପଣମାନେ ଏଇ ସାଇଟ୍ରେ ଅଛି ନୋଟିଫିକେସନ୍, ତ ଏଥିରେ ଆପଣମାନେ ଟଚ୍ କରିବେ। ଏମିତି ଟଚ୍ କଲା ପରେ ନୋଟିଫିକେସନ୍ଟି ଓପନ୍ ହେଇଯିବ। ତ ଆପଣମାନେ କ'ଣ କରିବେ ନା, ଏଇ ତଳପଟେ ବ୍ୟାକ୍ କରିବେ, ଆଉ ତଳପଟେ ଏଥିରେ ଲେଖା ହେଇଛି ସାର୍କେଲ୍ ୱାଇଜ୍ ପୋଷ୍ଟ ନୋଟିଫିକେସନ୍ ଯେଉଁ ଲେଖା ହେଇଛି, ତ ଏଥିରେ ଟଚ୍ କଲେ ପୁରା ସାର୍କେଲ୍ ୱାଇଜ୍ ପୋଷ୍ଟ ବାହାରିଯିବ। ତ ଆପଣମାନେ ଏଇ ଡେସ୍କ୍ରିପ୍ ଟିପ୍ ନୋଟିଫିକେସନ୍ ଅଛି, ତ ଏଥିରେ ଟଚ୍ କଲେ ନୋଟିଫିକେସନ୍ଟି ଓପନ୍ ହେଇଯିବ, ଡାଉନଲୋଡ଼୍ ହେଇଯିବ, ନୋଟିଫିକେସନ୍ଟି ଏଥିରେ ଡାଉନଲୋଡ଼୍ ହେଇଯିବ, ଠିକ୍ ଅଛି। ତ ଏଇଟା କେବେଠାରୁ ଅନଲାଇନ୍ ଷ୍ଟାର୍ଟ ହେଇଛି, ଆଜିଠାରୁ ହେଇଛି 27 January ଠାରୁ, ଆଉ ଏହାର ଲାଷ୍ଟ ଡେଟ୍ କେବେ ଅଛି, 16 February ଲାଷ୍ଟ ଡେଟ୍ ରହିଛି। ତ ଏହାର ଯଦି ଆମେ ଦେଖିବା କେତେ ଟଙ୍କା ଦରମା ମିଳିବ, ତ BPM ମାନଙ୍କ ପାଇଁ 12,000 to 29,380 ଟଙ୍କା, ଆଉ ABPM ଆଉ ଡାକ ସେବକ ମାନଙ୍କ ପାଇଁ 10,000 to 24,470 ପର୍ଯ୍ୟନ୍ତ ମିଳିବ। ତ ଆହୁରି କ'ଣ କ'ଣ ଦେଇଛି ଏ ସମ୍ପର୍କରେ ଦେଖିବା, ତ BPM ବା ବ୍ରାଞ୍ଚ ପୋଷ୍ଟମାଷ୍ଟର କାମ କ'ଣ ଏଥିରେ ଲେଖା ଅଛି, ସେମାନେ କ'ଣ କ'ଣ କାମ କରିବେ କ'ଣ, ତାପରେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ABPM ମାନେ କ'ଣ କାମ କରିବେ ଏଗୁଡ଼ିକ ଲେଖା ଅଛି, ତାପରେ ଡାକ ସେବକ ମାନେ କ'ଣ କାମ କରିବେ ଏଗୁଡ଼ିକ ଲେଖା ଅଛି। ତ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା ଏ ସମ୍ପର୍କରେ ଦେଖିବା, ତ ଏଜ୍ ଲିମିଟ୍ କ'ଣ ରହିଛି ତାକୁ ଟିକେ ଆମେ ଦେଖିବା, ତ ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 40 ବର୍ଷ, କିନ୍ତୁ ST ଆଉ SC ପିଲାମାନଙ୍କର 5 ବର୍ଷ ବଢ଼ିଯିବ, ମାନେ 18 to 45 ବର୍ଷ ଭିତରେ ଥିଲେ ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ। ଆଉ OBC ପିଲାମାନେ, OBC ଯେଉଁମାନେ ଅଛନ୍ତି ସେମାନେ, ସେମାନଙ୍କର ଦେଖନ୍ତୁ 3 ବର୍ଷ ବଢ଼ିଯିବ, ମାନେ 18 to 40 ବର୍ଷ ଥିଲେ ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ। ତ ଆହୁରି କ'ଣ କ'ଣ ରହିଛି, ତ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଆପଣମାନେ ମେଟ୍ରିକ୍ ପାସ୍ କରିଥିବା ଦରକାର, ଆଉ ମ୍ୟାଥମେଟିକ୍ସ ଆଉ ଇଂଲିଶ ତ ଆପଣମାନେ ପଢ଼ିଥିବା ଦରକାର, ତାପରେ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ତ ଓଡ଼ିଶାର ଆପଣ ଅଟନ୍ତି ମାନେ ଓଡ଼ିଆ ପଢ଼ିପାରୁଥିବାର କଥା, ଆଉ ଲେଖିପାରୁଥିବା କଥା, ଆଉ କଥା ହୋଇପାରୁଥିବା କଥା, ତେବେ ଦେଖି ଆପଣ ଆପ୍ଲାଏ କରିପାରିବେ। ଆପଣ ତ ପଢ଼ିପାରୁଥିବେ, କହିପାରୁଥିବେ, ଲେଖିପାରୁଥିବେ, ଆଉ କମ୍ପ୍ୟୁଟର୍ ନଲେଜ୍ ଥିବା କଥା, ସାଇକେଲିଂ ଏଇଟା ତ ସମସ୍ତେ ଜାଣିଥିବେ, ନ ଜାଣିଥିଲେ ବି କିଛି ଅସୁବିଧା ନାହିଁ। ତାପରେ ଆଉ କ'ଣ କ'ଣ ଦେଇଛି ଏ ସମ୍ପର୍କରେ ଆମେ ଟିକେ ଦେଖିଦେବା, ତାପରେ ଟିକେ ତଳପଟକୁ ଆସିବେ ଆଉ କେତେ ଟଙ୍କା ପଡ଼ିବ କ'ଣ ଏ ସମ୍ପର୍କରେ ଆମେ ଫୁଲ୍ ଡିଟେଲ୍ ଦେଖିଦେବା। ଟିକେ ତଳପଟକୁ ଆସିବେ, ଏଗୁଡ଼ିକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଏଗୁଡ଼ିକ ପଢ଼ିବାର କିଛି ଦରକାର ହିଁ ନାହିଁ। ତାପରେ ରେଜିଷ୍ଟ୍ରେସନ୍ ପ୍ରଥମେ କରିବା ପାଇଁ ପଡ଼ିବ, ଏଇ ୱେବସାଇଟ୍କୁ ଆସିବେ, ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପ୍ଲାଏ କରିବେ। ତ ପେମେଣ୍ଟ ଦେଖନ୍ତୁ କେତେ ଟଙ୍କା କରିବା ପାଇଁ ପଡ଼ିବ, କେତେ ଟଙ୍କା ଅନଲାଇନ୍ ସମୟରେ କେତେ ଟଙ୍କା ଦେବା ପାଇଁ ପଡ଼ିବ, 100 ଟଙ୍କା। ତ ଏଇଟା କେଉଁମାନଙ୍କୁ ଦେବା ପାଇଁ ପଡ଼ିବ, ଜେନେରାଲ ଆଉ OBC ପୁଅମାନଙ୍କୁ କେବଳ 100 ଟଙ୍କା ଦେବା ପାଇଁ ପଡ଼ିବ ପୁଅମାନଙ୍କ ପାଇଁ, ଜେନେରାଲ ଆଉ OBC ପୁଅମାନଙ୍କ ପାଇଁ, ଆଉ ST SC ଯେତିକି ବି ଅଛନ୍ତି ଯାହା, ତ ସମସ୍ତଙ୍କୁ ବିଲକୁଲ ଫ୍ରିରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବନି। କେବଳ ଜେନେରାଲ ଆଉ OBC କେବଳ ପୁଅମାନଙ୍କୁ 100 ଟଙ୍କା ନେବେ ପୁଅମାନଙ୍କ ଠାରୁ। ତାପରେ ଆଉ କ'ଣ କ'ଣ ରହିଛି ଏ ସମ୍ପର୍କ ଟିକେ ଦେଖିଦେବା, ତ ଅନଲାଇନ୍ ଆପ୍ଲିକେସନ୍ ଯଦି ଆମେ ଦେଖିବା, ଅନଲାଇନ୍ କରିବା ସମୟରେ କ'ଣ କ'ଣ ଅପଲୋଡ଼ କରିବା ପାଇଁ ପଡ଼ିବ ଡକ୍ୟୁମେଣ୍ଟ, ତ ରିସେଣ୍ଟ ଫଟୋ, ତାପରେ ସିଗ୍ନେଚର୍ ବି ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଯଦି ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା,
सिलेक्शन प्रोसेस जदि आम देखा पूरा मार्क बेसीस हे तो जहाँ अधिक मार्क हे ताने कौन करेंगे ना सिलेक्शन करेंगे जार मार्क अधिक सिलेक्शन करेंगे तो जदि आपणकर भल मार्क अच्छी तो निहाती बिल्कुल फ्री में एप्लाय करेंगे तो सिलेक्शन प्रोसेस जदि आम देखा पूरा मार्क बेसीस कौन हे मार्क बेसीस सिलेक्शन हे तो ये जिनस को मन रखे देखिपुर सिलेक्शन क्राइटेरिया कौन रही द मेरिट लिस्ट विल बी प्रिपेयर्ड ऑन द बेसिस ऑफ मार्क तो मार्क बेसीस सिलेक्शन करेंगे जार मार्क अधिक सी चाकरी पाइव तो ऑनलाइन केमी करेंगे ये संपर्क में देखेदे आप फर्स्ट ऑफ ऑल ये वेबसाइट को आसीजे रजिस्ट्रेशन कर प्रथम रजिस्ट्रेशन कलापर आप कौन करेंगे ना अप्लाई करेंगे रजिस्ट्रेशन करेंगे प्रथम ये टच करेंगे रजिस्ट्रेशन कलापर आप्लाई करेंगे तो अधिक रु अधिक शेयर करूँ समस्ते जमी जानवे सो वर्तमान ये थैंक यू।